जैसे निकल रहा है ना, तो राइट साइड पे गली है ना। कौन କରୁଛନ୍ତି? କଣ ବେ? କଣ? କେବେ? ଆମେ ଚାଲଛୁ ରଥ ଆଗରେ ଅଛି। ଆମେ ଚାଲଛୁ ଆମେ ଦେଖନ୍ତୁ କେତେ ଲୋକ ଅଛନ୍ତି ଦେଖିବେ ଆଗକୁ ପୁରା ଆମେ ଚାଲଛୁ ପୁରା ଏନ୍ଜୟ କରୁଛୁ ଆମେ। କେତେ ସବୁ ବିକା ହେଉଛି ଜିନିଷ ଖେଳନା ମେଳନା ବିକା ହେଉଛି। ଆଇସ୍କ୍ରିମ୍ ଖାଇବେ କିନା ଆଇସ୍କ୍ରିମ୍ ଚାଲିବୁ ଆଗରେ ଅଛି ରଥ ଅଛି ମାଉସୀ ବାଡ଼ି ଆଇସ୍କ୍ରିମ୍ ଖାଇଲୁ ଆଇସ୍କ୍ରିମ୍ କରି ଏନ୍ଜୟ କଲୁ ଚାଲିଲୁ ପୁଲି ଯାଇକି ଆଗରେ ଦେଖିବେ କେତେ ବଡ଼ ମନ୍ଦିର ଅଛି। କିନ୍ତୁ ପାଖାପାଖି ହେଇଗଲାଣି ଆମେ ଯାଉଛୁ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଅଛି ଆଉ ଟିକେ ପାଖରେ ପୁରା ପୁରା ମଜାମସ୍ତିରେ ଚାଲୁଛୁ ଆମେ ପୁରା ଦେଖିବାକୁ ରଥ ଆଗରେ ଅଛି ଦେଖୁଛୁ ଆମେ ପାହାଡ଼ ଦେଖନ୍ତୁ ପୁରା ପାହାଡ଼ କଟା ହେଇକି ରାସ୍ତା ହେଇଛି ବହୁତ ବଢ଼ିଆ ରାସ୍ତା ବହୁତ ବଢ଼ିଆ ଭ୍ୟୁ ଆଉଛି ବି ବହୁତ ବଢ଼ିଆ କେତେ ଲୋକ ଯାଉଛନ୍ତି ଦେଖ ଆମେ ସବୁ ଆଗକୁ ମାଉସୀ ବାଡ଼ି ଆଗରେ ମାଉସୀ ବାଡ଼ି ଅଛି ସେଇଠି ଯାଉଛୁ ଆମେ ରଥ ଟାଣିବା ପାଇଁ ବହୁତ ବଢ଼ିଆ ଅଛି ବହୁତ ବଢ଼ିଆ ଭ୍ୟୁ ଅଛି ଏଠି ବହୁତ ବଢ଼ିଆ ମନ୍ଦିର ବି ଏଠା ଆଉ ଓଡ଼ିଆ ଭାଇମାନେ ସବୁ ବନେଇଛନ୍ତି ଓଡ଼ିଆ ଏଠି ଦେଖନ୍ତୁ ହାଇଦ୍ରାବାଦରେ ଦେଖନ୍ତୁ କେତେ ଲୋକ ଓଡ଼ିଆ ଭାଇ ଲୋକ ଅଛନ୍ତି ଏଠି ସବୁ ବହୁତ ବଢ଼ିଆ ଲୋକ ଅଛନ୍ତି। ଦେଖନ୍ତୁ ବଳଭଦ୍ର ରଥ ଇଏ ବଡ଼ ଠାକୁରଙ୍କ ରଥ ଆଗରେ ଚାଲିଛି ତାପରେ ସୁଭଦ୍ରା ମା ସୁଭଦ୍ରାଙ୍କର ତାପରେ ଲାଷ୍ଟ ଜଗନ୍ନାଥଙ୍କର ଅଛି ଦେଖନ୍ତୁ ତିନିଟା ଠାକୁର ଅଛି ପୁରା ଏଇଠି ଆମେ ଏଇଠୁ ଟଣାଟଣି କରି ଯିବୁ ଆଉ କେତେ ଲୋକ ଦେଖନ୍ତୁ କେତେ ସୁନ୍ଦର ଚାଲିଛି ଏଠି ଭାଷଣ ଭଜନ ସନ୍ଧ୍ୟା ଚାଲିଛି ଏଠି ଭଜନ ଗୀତ ଚାଲିଛି ସୁନ୍ଦର ଗୀତ ଚାଲିଛି ଏଠି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବର୍ଷ ଥରେ ଆସିବ ଜୟ ଜଗନ୍ନାଥ କହିକି ଆମେ ଟାଣିଆ ଷ୍ଟାର୍ଟ କଲୁ ଆମେ ଚାଲିଲୁ ଏବେ ଏଠି ଜୟ ଜଗନ୍ନାଥ।
देखो केते लोक अच्छे लेडीज केते माँ भूणी अच्छे देखु सुभद्रा रथ टाणुଛନ୍ତି ये ओनली लेडीज लोग माँ भूणी टाणिबे खाली सुभद्रा रथ टाणिबे देखु के टाणुଛନ୍ତି सुंदर टाणुଛନ୍ତି सुंदर परिवेश सुंदर भूतर अवसर नहीं जैसे देखुले नुआ दिशा जमी मंदिर पूरा आ हा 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 माँ सुभद्रा चलती माँ ओहो बहुत बढ़िया चलती हैदराबाद रे जगार हैदराबाद आईड बुलाराम आपन थोड़ा आस देखु बहुत बढ़िया मंदिर अच्छी प्रभु नाम चलती आनंद प्रभु नाम चलती आज की आनंद आनंद प्रभु नाम चलती हरि बोल सबदरे खोला सबदरे हरि बोल सबदरे खोला सबदरे हरि बोल सबदरे खोला सबदरे नगर पिता Hare Krishna, Krishna Krishna, Hare Hare, Baru parkir ni dulu ya.
और आगे चिल्लान रोड में बात ना आगे ना बोले आगे ଦେଖନ୍ତୁ କେତେ ଲୋକ ଯେମିତି ପୁରୀ ବରଦାଣ୍ଡ ସେମିତି ଲୋକ ଏଠି ଅଛନ୍ତି। ହା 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 କି ଭକ୍ତି ବହୁତ ବଢ଼ିଆ କେତେ ଲୋକ ଦେଖନ୍ତୁ ଯେମିତି ପୁରୀର ବରଦାଣ୍ଡ ଭଳିଆ ଲୋକ ଅଛନ୍ତି ଏଠି ଶହ ଶହ ଲୋକ ପ୍ରସାଦ ସେବନ ହେଉଛି ସବୁ କିଛି ଅଭଡ଼ା ବଣ୍ଟା ହେଉଛି ବହୁତ ବଢ଼ିଆ ହେଉଛି ଡ୍ୟାନ୍ସ ହେଉଛି ଡିଜେ ହେଉଛି ସବୁ କିଛି ହେଉଛି ଏଠି ବହୁତ ବଢ଼ିଆ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପୁଣି ଦେଖାଯିବ ଆପଣ ନେକ୍ସଟ ବର୍ଷରେ ଆର ବର୍ଷ ପୁଣି ଦେଖିବା ଆସିକି ଏଠି ଆଇଡ଼ି ବୁଲାରାମ ମନେ ରଖନ୍ତୁ ଆଇଡ଼ି ବୁଲାରାମ ଜଗନ୍ନାଥ ମୋ ଟେମ୍ପଲ ଅଛି ଯଦି ହାଇଦ୍ରାବାଦରେ ଥିବେ ଆପଣ ଦେଖିବେ ଆସିକି କେମିତି ମନ୍ଦିରଟା ହେଇଛି ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣ ମନ୍ଦିରଟା କେମିତି ଲାଗୁଛି ନିହାତି ଜଣାଇବେ ଆଉ ବହୁତ ବଢ଼ିଆ ମନ୍ଦିର ଅଛି ପ୍ରସାଦ ଦିଆହେଉଛି ଏଠି ବି ଅବଢ଼ା ବି ଦିଆହେଉଛି ଆପଣ ବି ପାର୍ସଲ ନେଇପାରିବେ ଆଉ ବହୁତ ବଢ଼ିଆ ମନ୍ଦିର ଅଛି ଏଠି ଆଉ ସେବାୟତ ଭଲ ସେବାୟତ ବି ଅଛନ୍ତି ଏଠି ବହୁତ ସପୋର୍ଟ କରୁଛନ୍ତି ଆପଣ ଆସନ୍ତୁ ଦେଖନ୍ତୁ ଦେଖିଲା ପରେ ଅବଢ଼ା ନେଇପାରିବେ ଜୟ ଜଗନ୍ନାଥ।